ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଚୁଟି ଆମର ଯେଉଁ ଝଡ଼ୁଛି ତା କାରଣ ଉପରେ ଆଉ କ'ଣ ଆମେ କରିକି, ଯଦି ଆମେ ଦେଖୁଛେ କି ନିହାତି ଭାବରେ ଚୁଟିଟା ଝଡ଼ୁଛି ଇନିସିଆଲି, ତା ଇନିସିଆଲି ଆମେ କ'ଣ ପ୍ରିକସନ୍ସ ନେଇକି ତାକୁ ଆମେ ରଖିପାରିବା। ଚୁଟି ଝଡ଼ିବାଟା ଗୋଟେ ନର୍ମାଲ ଫେନୋମେନନ୍। ମାନେ ପୁରୁଷ ଲୋକଙ୍କର 5ଟାରୁ 20ଟା ଚୁଟି ଝଡ଼ିବାଟା ହେଉଛି ନର୍ମାଲ ଆଉ ଗୋଟେ ସ୍ତ୍ରୀ ଲୋକଙ୍କର 50ଟାରୁ 100ଟା ଚୁଟି ଝଡ଼ିବାଟା ହେଉଛି ନର୍ମାଲ। ବହୁତ ଥର ମନସୁନ୍ ସିଜନରେ ଆଉ ୱିଣ୍ଟର ସିଜନରେ ଏ ଚୁଟି ଝଡ଼ାଟା ଟିକେ ଅଧିକ ପରିମାଣରେ ହୁଏ। ସୋ ଆମେ ବହୁତ ଥର ଆମେ ଶୀତ ଦିନେ ଆମେ ଚୁଟି ଝଡ଼ାଟା ଅଧିକ ହେଲା ମାନେ ଆମେ ଝାଡ଼ୁଛୁ, ଆଉ କିଛି ପ୍ରୋବ୍ଲେମ୍ ଥିବ କି ମନସୁନ୍ ବର୍ଷା ଦିନେ ଯଦି ଚୁଟି ଝଡ଼ୁଛି, ଆମେ ଭାବୁଛୁ କିଛି ପ୍ରୋବ୍ଲେମ୍ ଥିବ। କିନ୍ତୁ ଯଦି ଡେନ୍ସିଟି କମୁନାହିଁ, ଯଦି ଚୁଟିର କ୍ୱାଲିଟି କମୁନାହିଁ, ତାହେଲେ ଆମର ଚିନ୍ତାର କିଛି ବିଷୟ ନାହିଁ। ବାକି ଯଦି ଆମେ ଦେଖୁଛେ କି ମୋର ଚୁଟି ପତଳା ହେଉଛି କି ମୋ ଚୁଟି ଗହଳ କମୁଛି କି ଆମର ଯେତିକି ନମ୍ବର୍ସ ସ୍କାଲ୍ପରେ ରହିବା କଥା, ସେ ନମ୍ବର୍ସ କମୁଛି କି କେଉଁଠି ଟିକେ ଫାଙ୍କାଳିଆ କି ଚନ୍ଦାଳିଆ ଜଣାପଡ଼ିଲାଣି, ତାହେଲେ ଆମ କିଛି ପାଥୋଲୋଜିକାଲ ହେୟାର ଲସ୍ ହେଉଛି। ସେଇ ପାଥୋଲୋଜିକାଲ ହେୟାର ଲସ୍ ବହୁତ କାରଣ ଅଛି ଯେମିତି ପାଥୋଲୋଜିକାଲ ହେୟାର ଲସ୍ ହେବାର। ଯେମିତି ମୁଖ୍ୟ ଜେନେଟିକ୍ କାରଣ ପାଇଁକି ହେଇପାରେ। ଧରି ନିଅନ୍ତୁ କିଏ ଫ୍ୟାମିଲିରେ ହେୟାର ଲସ୍ ପ୍ରୋବ୍ଲେମ୍ କାହାକୁ ଅଛି, ମ୍ୟାଟର୍ନାଲ୍ କିମ୍ବା ପ୍ୟାଟର୍ନାଲ୍ ସାଇଡ଼୍ରେ, ତାହେଲେ ଏଇଟା ହେଇପାରେ। କିଛି ଭିଟାମିନ୍ ଡେଫିସିଏନ୍ସି ପାଇଁକି ହେଇପାରେ। ଆମେ ଧର ଖରାକୁ ଯାଉନେ, ଭିଟାମିନ୍ ଡି କମ୍ ରହୁଛି, ଆମ ଓଭରଅଲ୍ ଇମ୍ୟୁନିଟି କମେ। ଚୁଟି ପାଇଁ ବି ଭଲ ନୁହେଁ। ଭିଟାମିନ୍ ଡି କମ୍ ରହିଲେ ଚୁଟିଟା ଥିନ୍ ହୁଏ, ବେଶୀ ଝଡ଼େ। ତା ଛଡ଼ା ଆଇରନ୍ରେ କମ୍ ଥାଇପାରେ। ଯଦି ଆମେ ଖାଇବା ପିଇବାରେ ସେତିକି ଧ୍ୟାନ ଦେଉନି, ତାହେଲେ ଆଇରନ୍ ଲେଭେଲ୍ସ କମ୍ ପାଇଁକି ବି ଆମର ଚୁଟି ଝଡ଼ିପାରେ। ଏମିତି ବିଭିନ୍ନ ପ୍ରକାର କାରଣ ଅଛି। କିଛି ଲୋକାଲ୍ ଇନଫେକ୍ସନ୍ ଥାଇପାରେ। ଧରି ନିଅନ୍ତୁ ଡ୍ୟାଣ୍ଡ୍ରଫ୍ ହେଉଛି କି ତା ପାଇଁକି ବି ଆମ ଚୁଟି ଝଡ଼େ। ସୋ ଇନିସିଆଲି ଯଦି ଆମେ ଚୁଟି ଝଡ଼ାଟା ଆମେ ଦେଖୁଛେ କି କିଛି ମୋର ଚୁଟି ଝଡ଼ାର ଫାଙ୍କା ହେଇ ଆସୁଛି କି ପତଳା ହେଉଛି, ଆଗେ ଆମର କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦରକାର ନିହାତି ଭାବରେ ଆଉ କିଛି ଆମେ ଡାଏଟରୀ ହ୍ୟାବିଟ୍ସ ଚେଞ୍ଜ କରିବା ଦରକାର। ଯେମିତି ଆଇରନ୍ ରିଚ୍ ଫୁଡ଼୍ସ ଖାଇବା ଦରକାର, ଯେମିତି କଞ୍ଚା କଦଳୀ, ଏମିତି ତା ଛଡ଼ା ଅନ୍ୟ କିଛି ଆଲମଣ୍ଡସ୍ ଖାଇଲେ, ଆମର ଫୁଡ଼୍ସ ଉପରେ ବିଭିନ୍ନ ପ୍ରକାର ଫୁଡ଼୍ସ ଯେଉଁଠି ଆମକୁ ସେଇ ଭିଟାମିନ୍ ସପ୍ଲିମେଣ୍ଟସ୍ ଗୁଡ଼ିକ ମିଳିବ, ଆମେ ତାଙ୍କ ଉପରେ ଧ୍ୟାନ ଥିବା ଦରକାର। ଷ୍ଟ୍ରେସ୍ ଲେଭେଲ୍ସ କମିବା ଦରକାର। ତା ଛଡ଼ା ଆମେ ରାତିରେ ଠିକ୍ ଟାଇମ୍ରେ ଶୋଇବା ଦରକାର। ଯଦି ବାୟୋଲୋଜିକାଲ କ୍ଲକ୍ ଡିଷ୍ଟର୍ବ ରହୁଛି କି ଆମ ରାତିରେ ନିଦ ଠିକ୍ ହେଉନି, ତାହେଲେ ବି ଚୁଟି ଝଡ଼େ। ଯଦି ଡାଇଜେସନ୍ ଇସ୍ୟୁଜ୍ ଅଛି, ପେଟ ଗରମ ରହୁଛି କି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତାହେଲେ ବି ଚୁଟି ଝଡ଼େ। ସୋ ଚୁଟି ଝଡ଼ିବାର ମାନେ ବହୁତ କାରଣ ଅଛି। ଆଉ ମେନ୍ ଆମେ ଯେତେବେଳେ ଦେଖୁଛେ କି ନାଇଁ, ଚୁଟିଟା ମୋର ଝଡ଼ୁଛି, ଇନିସିଆଲି ଝଡ଼ୁଛି କି ଆମେ କିଛି କିଛି ଜିନିଷ ନିଜେ ବି ରେକ୍ଟିଫାଏ କରିପାରିବା। ଧରି ନିଅନ୍ତୁ ଆମ ଦ୍ୱାରା ଏଇଟା ସମ୍ଭବ ହେଉନି, ଆମେ ଏତିକି ରେକ୍ଟିଫିକେସନ୍ କଲା ପରେ ବି ଆମେ ଚୁଟିଟା କଣ୍ଟିନ୍ୟୁଅସ୍ ଝଡ଼ୁଛି କି ଆହୁରି ଖାଲି ହେଇ ହେଇ ଯାଉଛି, ତାହେଲେ ଆମକୁ ଡାକ୍ତରୀ ପରାମର୍ଶ କରିବା ନିହାତି ଦରକାର। ଡାକ୍ତରୀ ପରାମର୍ଶରେ ବହୁତ ଜିନିଷ ଅଛି, ଯେଉଁଟା ଜଣେ ଡକ୍ଟର ଡାଇଗ୍ନୋସିସ୍ ପୁଟ୍ ଅପ୍ କଲା ପରେ ସେଇ ମେଡ଼ିସିନ୍ସ କି କିମ୍ବା କିଛି ଚିକିତ୍ସା ଅଛି, ଯେଉଁଥିରେ ଚୁଟି ଝଡ଼ା କମିପାରିବ। Thank you.